ଓଡ଼ିଶାରେ ବିଜେଡ଼ି ଆଉ ବିଜେପି ମିଳିତ ଭାବରେ ଅଛନ୍ତି, ଏଠି ପ୍ରମାଣିତ ହେଇଗଲା। ଦେଖନ୍ତୁ, ଏମାନେ ମିଳିତ ଭାବରେ 9 ବର୍ଷ ଶାସନରେ ଥିଲେ ଆଉ ବିଜେଡ଼ି ମଧ୍ୟ ବିଜେପି ଅନେକ ବିଲ୍ରେ ଅନେକ ସମୟରେ ସେ ରାଜ୍ୟସଭା କଥା କୁହନ୍ତୁ, ଅନ୍ୟ ସମୟରେ ମଧ୍ୟ ସେ ତାଙ୍କର ତ ମିଳିତ ଭାବରେ ଥିଲେ। ତେଣୁ ଆଜି ପ୍ରମାଣିତ ହେଇଗଲା ଯେ ୱାକଫ ଯେଉଁ ବିଧାୟକ ଆସିଥିଲା, ତାଙ୍କର ଲିଡର ମାନେ ଓଡ଼ିଶାରେ କହୁଥିଲେ, ଆମେ ତାକୁ ବିରୋଧ କରିବୁ। କିନ୍ତୁ ଦେଖାଗଲା ଯେତେବେଳକୁ ଭୋଟର ଆବଶ୍ୟକ ପଡ଼ିଲା, ସେତେବେଳକୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖାଗଲା ଯେ ସେମାନେ ସଭାପତି କହିଲେ, ଆପଣ ବିବେକ ଅନୁସାରେ ଭୋଟ ଦିଅନ୍ତୁ। ବିବେକ ଅନୁସାରେ ଭୋଟ ଦିଅନ୍ତୁ ମାନେ ବିଜେପିକୁ ଏମାନେ ସମର୍ଥନ କରୁଛନ୍ତି। ଆଜି ମଧ୍ୟ ବିଜେପି ଆଉ ବିଜେଡ଼ିର ମୋହ ଭାଙ୍ଗି ନାହିଁ। ସ୍ନେହ ଶ୍ରଦ୍ଧା ତାଙ୍କର ଯାହା ରହିବା କଥା ତା ବି ଅଛି। ସେମାନେ କହୁଛନ୍ତି ଗୋଟେ କଥା, କିନ୍ତୁ କେନ୍ଦ୍ର ଭାବରେ ଆଙ୍କର ଭୟ, ବିଜେପି ସହିତ ଭୟ ବି ରହିଛି। ଅତୀତ ଦିନରେ ଆଙ୍କର ନିଶ୍ଚୟ ଭାବେ ଓଡ଼ିଶା ପ୍ରତି, ଓଡ଼ିଶା ରାଜ୍ୟରେ ନିଶ୍ଚୟ ଭାବେ ଆଙ୍କର ଇଏ 24 ବର୍ଷ ସରକାର ଶାସନ ଥିଲାବେଳକୁ ଓଡ଼ିଶାକୁ, ଓଡ଼ିଶା ଜନସାଧାରଣଙ୍କୁ କ୍ଷତି କରିବା ଯୋଜନା ବା ଉନ୍ନତି ନାଁରେ ବୋଧେ କିଛି ଭିତିରିଆ ସମଝୋତା ତାଙ୍କର ଆଙ୍କର ଅଛି, ଯେଉଁ ଭିତିରିଆ ଆଙ୍କର ଯାହାକି ଆଙ୍କର ଭୁଲଟା ସେମାନେ ଧରିପାରୁଛନ୍ତି। ତେଣୁ ଇଏମାନେ ମଧ୍ୟ ଭୟଭୀତ ହେଇଯାଉଛନ୍ତି। ତେଣୁ ମୁଁ ଭାବୁଛି ଓଡ଼ିଶାରେ ବିଜେଡ଼ି ଆଉ ବିଜେପି ମିଳିତ ଭାବରେ ଅଛନ୍ତି, ଏଠି ପ୍ରମାଣିତ ହେଇଗଲା। ତେଣୁ ଭୟରେ ହଉ କି ଯାହା ବି ହଉ, କିନ୍ତୁ ଏମାନେ ବିଧାନ ପାର୍ଲାମେଣ୍ଟରେ କହିଲେ ଯେ ଆମେ ଆକୁ ସେ ବିଧେୟକକୁ ଆମେ ବିରୋଧ କରିବା, ୱକଫ ବୋର୍ଡ ବିଧେୟକ ଆସିଥିଲା, ତାକୁ ବିରୋଧ କରିବା କଥା କହିଥିଲେ। କିନ୍ତୁ ଲାଷ୍ଟରେ ପରବର୍ତ୍ତୀ ସମୟରେ ବିବେକ ଅନୁସାରେ ଭୋଟ ମିନ୍ସ ସେମାନେ ବିଜେପି ସହିତ ହିଁ ସମ୍ପର୍କ ତାଙ୍କର ଅଛି, ଏଠି ପ୍ରମାଣିତ ହେଇଗଲା। ନିଶ୍ଚିତ ଭାବେ ଆଙ୍କର ଫାଟ ସୃଷ୍ଟି ହେବ। ଆଙ୍କର ଓଡ଼ିଶା ପରେ ତାଙ୍କର ବିଜେପି ସହିତ କ'ଣ ମତ ସ୍ପଷ୍ଟ କରୁନାହାନ୍ତି। ସକାଳେ କହୁଛନ୍ତି ଆମେ ତାକୁ ବିରୋଧ କରିବୁ, ସନ୍ଧ୍ୟା ହେଇକି ଆସିଲା ବେଳକୁ ଯେ ବିଧେୟକ ପାସ୍ ହେବା ପୂର୍ବରୁ ସେ କହୁଛନ୍ତି ବିବେକ ଅନୁସାରେ ଭୋଟ ଦେବା। ମିନ୍ସ ନିଶ୍ଚୟ ଭାବେ ତାଙ୍କ ସୁପ୍ରିମ ତାଙ୍କର ଯେ ବିଜେଡ଼ିର ନିଶ୍ଚୟ ଭାବେ ସେ ତାଙ୍କ ବିଜେପି ସହିତ ଭିତିରିଆ ସମ୍ପର୍କ ତ ଅହେତୁକ ଅନୁକୂଳ, ମାନେ ତାଙ୍କ ପ୍ରତି ଦୁର୍ବଳତା ଥିବ। କିନ୍ତୁ ପ୍ରମାଣିତ ହେଇଗଲା ବିଜେପି ଆଉ ବିଜେଡ଼ି ମିଳିତ ଭାବରେ ଅଛନ୍ତି ବୋଲି ପ୍ରମାଣିତ ହେଇଗଲା। ସମୟ ସେମାନେ ନିଶ୍ଚୟ ଭାବରେ ସମସ୍ତେ ମିଳିତ ଭାବରେ ଅଛନ୍ତି, ଯାହା ଜଣାପଡ଼ିଲା। ବିଧାନସଭାରେ ମଧ୍ୟ ଆମେ ଆମକୁ ସସ୍ପେଣ୍ଡ କରାଗଲା, ଯେମିତି ଚଲାଇବା କଥା ସେମିତି ଚଳିଲେ। ଇଏ ମାନେ ଯାହା ଯାହା ସମର୍ଥନ କରିବା କଥା ତାଙ୍କ ମୁଣ୍ଡ ପତିକିରି ସହିଲେ। ମିନ୍ସ ଆଙ୍କର ବିଜେଡ଼ି ଆଉ ବିଜେପି ଓଡ଼ିଶାର ସ୍ୱାର୍ଥ ହାନି କରିବା ପାଇଁ 9 ବର୍ଷ ଯେଉଁ ମିଳିତ ଭାବରେ ଥିଲେ, ନିଶ୍ଚୟ ଭାବେ ଓଡ଼ିଶାର ଲୋକଙ୍କର ଅଜାଣତରେ କିଛି ଓଡ଼ିଶାର କ୍ଷତି କରିଛନ୍ତି, ଯାହାଫଳରେ କି ସେମାନଙ୍କର ଆଙ୍କର ଭିତିରିଆ ଭୟ ବି ରହୁଛି, ସମର୍ଥନ ବି ରହୁଛି। ତେଣୁ ଆଗକୁ ବୁଝିବାକୁ ପଡ଼ିବ ଯେ ଏମାନେ ଦୁଇ ଦଳ ହେଉଛି ମିଶ୍ରିତ ଭାବେ, ମିଳିତ ଭାବରେ ଅଛନ୍ତି। ଆଙ୍କର ଫାଟ କିଛି ନାହିଁ। ଆଙ୍କର ଦଳ ଅଲଗା ନୁହଁ, ଆଙ୍କ ମନ ବି ଅଲଗା, ଆଙ୍କ ଭାବନା ବି ଅଲଗା। ଆଙ୍କର ଓଡ଼ିଶାର ସ୍ୱାର୍ଥ ପ୍ରତି ଯେଇଭଳି ଆଗେଇ ଆସିବା କଥା ତା ମଧ୍ୟ ହେଲାନି। ପାର୍ଲାମେଣ୍ଟରେ ଆପଣ ଦେଖିଲେ, ମାନେ ସକାଳର ଗୋଟେ କଥା ତାଙ୍କୁ କହୁଛନ୍ତି ଆମେ ବିରୋଧ କରିବୁ, ସନ୍ଧ୍ୟାରେ କହୁଛନ୍ତି ଆମେ ବିବେକ ଅନୁସାରେ ଭୋଟ ଦେବୁ। ମିନ୍ସ ଏମାନେ ବିଜେପି ସହ ସମର୍ଥନରେ ଅଛନ୍ତି। ଚର୍ଚ୍ଚା ଯେଉଁ ଆଗରୁ ହେଉଥିଲା ଯେ ଇଣ୍ଡିଆ ମେଣ୍ଟ ସହିତ ବିଜେଡ଼ିର ନବୀନ ପଟ୍ଟନାୟକଙ୍କର ଥିଲା ମିଶିବା ପାଇଁ। କ୍ଲିୟର ଅଛି, ଇଣ୍ଡିଆ ମେଣ୍ଟ ହେଉଛି ଗଣତନ୍ତ୍ରକୁ ବିଶ୍ୱାସ କରେ। ବର୍ତ୍ତମାନ ସରକାର ସେମାନେ ଗଣତନ୍ତ୍ର ପ୍ରତି ଆଙ୍କର ଏତେ ଅନୁରାଗ ନୁହଁ। ଗଣତନ୍ତ୍ର ନାଁ କହୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଏଜେଣ୍ଡା ଅଛି, ସାରା ଭାରତବର୍ଷରେ ସେ ଏଜେଣ୍ଡା ଲଗାଇବା ଚାହୁଁଛନ୍ତି। ଆପଣ ଦେଖିବେ ଯେତେ ସ୍କିମ୍ ହେଇଥିଲା, ଆଜି କୁହନ୍ତୁ ଯେଉଁ 10 ବର୍ଷ 11 ବର୍ଷ ହେଲାଣି କେନ୍ଦ୍ରର ସରକାର ଅଛନ୍ତି, ଏଭଳି କୌଣସି ଯୋଜନା କରିଛନ୍ତି କୁହନ୍ତୁ ଯେ କଂଗ୍ରେସ ଆଜି ଦେଖିବେ ସ୍ୱର୍ଗୀୟ ମନମୋହନ ସିଂ ଯେଉଁ ଆପଣଙ୍କର କହିଲେ ଫୁଡ଼ ସିକ୍ୟୁରିଟି ଆକ୍ଟ କଥା କୁହନ୍ତୁ, ଆପଣ କୁହନ୍ତୁ ଆର୍ ଟି I କଥା କୁହନ୍ତୁ, ଏମ୍ ଜି ଏନ୍ ଆର୍ ଜି S କଥା, ଲୋକଙ୍କର ଗରିବ ଲୋକଙ୍କର ମାନେ ଆମ ଲୋକଙ୍କର ମାନେ ସୁରକ୍ଷା ପାଇଁ ମାନେ କାମ ଯୋଗାଇବା ପାଇଁ ଯୋଜନା ହଉ, ଆପଣ ଯେତେ ଯୋଜନା ଯଦି ହେଇଛି କଂଗ୍ରେସ ସମୟରେ ହେଇଛି। ଯେ ଆପଣଙ୍କର ତ ଇନ୍ଦିରା ଆବାସ ଯୋଜନା ତାକୁ ତାକୁ ଏବେ ଆବାସ ଯୋଜନା କରିଦେଇଛନ୍ତି। ଆପଣ ଯେତେ କୁହନ୍ତୁ ସ୍କିମ୍କୁ ପରିବର୍ତ୍ତନ କରାହେଇଛି, ସେଇ ପୁରୁଣା ଆମର ଯେଉଁ କଂଗ୍ରେସ ଯାହା କରିଥିଲା ତାହା ହିଁ କାର୍ଯ୍ୟକାରୀ ହେଉଛି। ଆପଣ ଆଜି ଦେଖିବେ ଅନେକ ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ଯେଉଁ ରାଜ୍ୟର ସ୍ୱାର୍ଥ ପାଇଁ। ଅନେକ ଯେଉଁ ଆପଣଙ୍କ ବି ଆର୍ ଜି ଏଫ୍ ଆସୁଥିଲା ତାକୁ ବନ୍ଦ କରିଦେଲେ। ଆପଣଙ୍କ ସର୍ବଶିକ୍ଷା ଅଭିଯାନରେ ଆପଣ ପ୍ରତ୍ୟେକ ଗାଁରେ ସ୍କୁଲ ହେଉଥିଲା, ତାକୁ ବନ୍ଦ କରିଦେବେ, ସ୍କୁଲ ମଧ୍ୟ ବନ୍ଦ କରିଦେଲେଣି। ଏ ଯେତେ ଯୋଜନା ଆପଣ ଜାଣିଥିବେ, କଂଗ୍ରେସ ସରକାର ଯେଉଁ ଯେଉଁ ସ୍କିମ୍ ଗୁଡ଼ା ଥିଲା, ଆଜି ତା ନାଁ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଯୋଜନା ଯାହା ଥିଲା ଆଜି ଇଏ ସରକାର, ଓଡ଼ିଶାରେ ମଧ୍ୟ ଆପଣ ସରକାର ଦେଖିବେ, ବର୍ତ୍ତମାନ ନାମ ପରିବର୍ତ୍ତନ ହେଉଛି, କାର୍ଯ୍ୟ ସେୟା ରହୁଛି। କିନ୍ତୁ ଆଙ୍କର ମୁଁ ଭାବୁଛି ଭାରତବର୍ଷକୁ ଗୋଟେ ପାର୍ଟି ଦେଇପାରିବ ସ୍ଥିରତା ଆଉ ଦକ୍ଷତା ଆଉ ଦେଶର ବିକାଶ, କଂଗ୍ରେସ ଛାଡ଼ିଦେଲେ ଆଉ ଏଇମାନେ ସେଇଭଳି ଭାବରେ କୌଣସି ପ୍ରକାର ଦୃଷ୍ଟି ଅତୀତ ଦିନରେ ବର୍ତ୍ତମାନରେ ଯେଉଁ ୱାକଫ୍ ବୋର୍ଡ଼, ତାଙ୍କ ତ ଟଙ୍କା ଚାନ୍ଦା ଦେଲେ ସେମାନେ, ତାଙ୍କର ଜମି ଇଏ ଯେଉଁ କେନ୍ଦ୍ରୀୟ ଯେଉଁ ଦେଖୁଛନ୍ତି, ତାକୁ ନିଜ ହାତକୁ ନେବା ପାଇଁ, ତାଙ୍କର ଯେଉଁ ଭାବନାକୁ ଖେଳିବା ପାଇଁ, ତାଙ୍କର ଯେଉଁ ସମୃଦ୍ଧ ଇଏ ନେବା ପାଇଁ ଡର ମାଡ଼ରେ ଏସବୁ ଗୋଟେ ବିଧାୟକ ଗୁଡ଼ା ଆସୁଛନ୍ତି। ଏଭଳି ଭାବ ଅଭାବ ଉଚିତ ନାହିଁ। ଦେଶରେ ସବୁ ଜାତିର, ସବୁ ଧର୍ମର, ଇଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଇଏ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି।